निर्वाचन पूर्वरु पुणी थरे तेजीछि राफेल डील विवाद। एही विवाद को नै पुणी थरे केन्द्र प्रधानमंत्री नरेन्द्र मोदी को घेरिछि कांग्रेस। प्रेसमिट करी मोदी को उपरे जोरदार बर्षिथिले कांग्रेस अध्यक्ष राहुल गांधी। राफेल घोटालारे सीएजी ऑडिट करिनथिबा प्रश्नवाची सृष्टि होईछि। केन्द्र सरकार को समालोचना करी राहुल गांधी कहिथिले सरकार नुआ टैगलाइन पाइछंती उभान होइवला। नुआदिल्ली ठारे गत गुरुवार पूर्वाह्नरे एक सांबादिक सम्मेलनी रे राहुल कहिथिले 2 कोटी युवक बेकारी उभान होइगला। चासिंको लागि उपयुक्त मूल्य उभान होइगला। ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖାଏଁ ଜମା ପ୍ରତିଶ୍ରୁତି ଉଭାନ ହୋଇଗଲା ଏବଂ ଏବେ ରାଫେଲ ଫାଇଲ ଉଭାନ ହୋଇଯାଇଛି। ରାହୁଲ ଗାନ୍ଧୀ କହିଛନ୍ତି ରାଫେଲ ଡିଲ୍ ନେଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହେବାର ଅର୍ଥ କଂଗ୍ରେସର ଅଭିଯୋଗରେ କିଛି ସତ୍ୟତା ରହିଛି। ପ୍ରଥମେ ସମସ୍ତେ କହୁଥିଲେ ରାଫେଲ ଡିଲ୍ରେ କୌଣସି ଦୁର୍ନୀତି ହୋଇନାହିଁ, କିନ୍ତୁ ପରେ ଆମେ ପ୍ରମାଣ କରି ଦେଖାଇଦେଲୁ ଯେ ରାଫେଲ ଡିଲ୍ରେ ଘୋଟାଲା ହୋଇଛି। ଯଦି କୌଣସି ଘୋଟାଲା ହୋଇନାହିଁ ତେବେ ପ୍ରଧାନମନ୍ତ୍ରୀ କାହିଁକି ଯାଞ୍ଚ ନିର୍ଦ୍ଦେଶ ଦେଉନାହାନ୍ତି? ରାଫେଲ ଡିଲ୍ ସମ୍ପର୍କିତ ଫାଇଲ୍ରେ ପ୍ରଧାନମନ୍ତ୍ରୀଙ୍କ ନାଁ ରହିଛି, ତେଣୁ ପ୍ରଧାନମନ୍ତ୍ରୀ ଯଦି ନିର୍ଦ୍ଦୋଷ ତେବେ ଯାଞ୍ଚ କରନ୍ତୁ, ସେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରନ୍ତୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସୂଚନାଯୋଗ୍ୟ, ରାଫେଲ ରାୟର ପୁନର୍ବିଚାର କରିବା ପାଇଁ ଆଗତ ପିଟିସନ ଉପରେ ଶୁଣାଣି ବେଳେ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଡିଲ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହୋଇଯାଇଥିବା ନେଇ ଗତକାଲି ସୁପ୍ରିମକୋର୍ଟକୁ ଜଣାଇଥିଲେ ଆଟର୍ଣ୍ଣି ଜେନେରାଲ କେ ବେଣୁଗୋପାଳ। ଏହି ଚୋରି ଦସ୍ତାବିଜକୁ ଆଧାର କରି ଦ ହିନ୍ଦୁ ଖବରକାଗଜ ରିପୋର୍ଟ ଛାପିଥିବା କହିଥିଲେ ବେଣୁଗୋପାଳ। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଏହାକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଏହି ଖବରକାଗଜ ରିପୋର୍ଟ ଛାପି ଅଦାଲତ ଅବମାନନା କରିଛି ବୋଲି ସେ ଅଭିଯୋଗ ଆଣିଥିଲେ ଏବଂ ଏଥିପାଇଁ ଖବରକାଗଜ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଧମକ ଦେଇଥିଲେ। ତେବେ ଏ ନେଇ ଏଫ୍ଆଇଆର୍ ହୋଇନଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ କୋର୍ଟ। ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି ଏବଂ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 30 ତାରିଖରେ ହେବ ବୋଲି ଜଣାପଡ଼ିଛି। ପାକିସ୍ତାନ ଉପରେ ଏୟାରଷ୍ଟ୍ରାଇକ୍ ନେଇ ପ୍ରମାଣ ମାଗିଛନ୍ତି ରାହୁଲ। ଶହୀଦ ପରିବାର ପ୍ରମାଣ ମାଗୁଥିବା ବେଳେ ପ୍ରମାଣ ମାଗିଛନ୍ତି ରାହୁଲ ଗାନ୍ଧି। ସେପଟେ ରାଫେଲ ଚୁକ୍ତିରେ କଣିକା ଏବେ ଘୋଟାଲା ହୋଇନାହିଁ, କଂଗ୍ରେସ ମିଥ୍ୟା ଅଭିଯୋଗ ଆଣୁଛି ବୋଲି କହିଛନ୍ତି ଅମିତ ଶାହା। ବିଜେପି ଅଧ୍ୟକ୍ଷ ଅମିତ ଶାହା ସିଲାବସରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଏହି କଥା କହିଛନ୍ତି। ସେ କହିଛନ୍ତି କି ରାଫେଲ ଚୁକ୍ତିରେ କଣିକା ଏବେ ଘୋଟାଲା ହୋଇନାହିଁ, କଂଗ୍ରେସ ମିଥ୍ୟା ଅଭିଯୋଗ ଆଣୁଥିବା ସେ ପ୍ରକାଶ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କଂଗ୍ରେସର ସମସ୍ତ ଅଭିଯୋଗକୁ ମିଥ୍ୟା ସାବ୍ୟସ୍ତ କରିଛନ୍ତି। ଶାହା ପୁଣି କହିଛନ୍ତି କି ଦେଶରେ ଗୋଟିଏ ପରେ ଗୋଟିଏ ଘୋଟାଲା କରୁଥିବା କଂଗ୍ରେସ ପାର୍ଟି ଆଜି ଆମ ବିରୁଦ୍ଧରେ ଅଭିଯୋଗ ଆଣିଛି, କିନ୍ତୁ ଦେଶର ଜନତା ସବୁ କିଛି ଜାଣିଛନ୍ତି। ଦେଶବାସୀ କଂଗ୍ରେସର ମିଥ୍ୟା ପ୍ରବଞ୍ଚନାରେ କେବେ ବି ଆସିବେ ନାହିଁ। ଆମ ପାଇଁ ଭାରତ ମାତାର ସୁରକ୍ଷା ପ୍ରାଥମିକତା ରଖୁଛି, ତାହାପରେ ଯାଇ ଆମେ ଏ ନିର୍ବାଚନ ଲଢ଼ୁ। ଦେଶରେ ମୋଦିଙ୍କର ନେତୃତ୍ୱରେ ମଜବୁତ ସରକାର ହେବ, ଗୋଟିଏ ଦୁର୍ବଳ ସରକାର ନୁହେଁ। ତେବେ ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଛି। ଏନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତୀୟ ବାୟୁସେନାକୁ ଅଭିନନ୍ଦନ ଜଣାଇଥିଲେ। ଅନ୍ୟପଟେ ରାଫେଲର ମୂଲ୍ୟ, ସଂଖ୍ୟା ଏବଂ ଚୁକ୍ତି ବିଷୟରେ 3ଟି ପ୍ରଶ୍ନ ମଧ୍ୟ ସେ ପଚାରିଥିଲେ, ଯାହା ଉପରେ ସେ ଗତ ଲୋକସଭା ନିର୍ବାଚନରେ ମୋଦି ସରକାରଙ୍କୁ ଘେରି ରହିଥିଲେ। ରାଫେଲ ପାଇଁ ଭାରତୀୟ ବାୟୁସେନାକୁ ଅଭିନନ୍ଦନ କହି ରାହୁଲ ଗାନ୍ଧୀ ତାଙ୍କର ଭାଷଣ ଆରମ୍ଭ କରିଥିଲେ, କିନ୍ତୁ ସରକାର ଏହି ପ୍ରଶ୍ନର ଉତ୍ତର ଦେବେ କି? ପ୍ରତ୍ୟେକ ବିମାନର ମୂଲ୍ୟ 526 କୋଟି ବଦଳରେ 1670 କୋଟି ଟଙ୍କା କାହିଁକି ବୋଲି ସେ ତାଙ୍କ ପ୍ରଥମ ପ୍ରଶ୍ନରେ ଉଠାଇଥିଲେ। ଗତ ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ରାଫେଲ ଚୁକ୍ତିରେ ଘୋଟାଲା ଅଭିଯୋଗ କରି ଏହାର ତଦନ୍ତ ମଧ୍ୟ ଦାବି କରିଥିଲେ। ତେବେ ଅନ୍ୟ ଏକ ଦାବି ଶୁଣିବା ପରେ ସୁପ୍ରିମକୋର୍ଟ ରାଫେଲ ଡିଲ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି। ସର୍ବସାଧାରଣ କୋର୍ଟରେ ମଧ୍ୟ ରାହୁଲ ଗାନ୍ଧୀ ଏହି ଘୋଟାଲାର ଅଭିଯୋଗ ପ୍ରମାଣ କରିପାରିନଥିଲେ। ଏହାସହ ରାଫେଲ ପହଞ୍ଚିବା ପରେ କଂଗ୍ରେସ ମଧ୍ୟ ଟ୍ୱିଟ୍ କରି ଭାରତୀୟ ବାୟୁସେନାକୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ କି ରାଫେଲ ଚିହ୍ନଟ ଏବଂ କ୍ରୟ ପାଇଁ 2012 ମସିହାରେ କଂଗ୍ରେସ ସରକାର କରିଥିବା ଉଦ୍ୟମ ଫଳପ୍ରଦ ହୋଇଛି। ଏହା ସହିତ କଂଗ୍ରେସ ସରକାର ଏବଂ ବିଜେପି ସରକାର ସମୟରେ ହୋଇଥିବା ଚୁକ୍ତିକୁ ତୁଳନା କରି ବିଜେପି ସରକାର ଚୁକ୍ତିକୁ ଘୋଟାଲ ବୋଲି କହିଛନ୍ତି। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର
ପ୍ରତି ମଙ୍ଗଳବାର ଗୁରୁବାର ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।